ଦର୍ଶକବନ୍ଧୁ, କାଲି ଏକ ଖବର କରିଥିଲୁ। ଲୋକେ କହୁଛନ୍ତି ରୂପା ପିଣ୍ଟୁ ବଦଳି ଗଲେଣି। ତାଙ୍କ ଆଚାର ବ୍ୟବହାର, ଚାଲିଚଳନ, ଆବଭାବ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଏମିତିକି କୁଆଡ଼େ ତାଙ୍କ ସାଙ୍ଗରେ ରହୁଥିବା ପିଲାମାନଙ୍କୁ ସେ କେବେ ଡ୍ରାଇଭର ତ ଆଉ କେତେବେଳେ କ୍ୟାମେରାମ୍ୟାନ ବୋଲି କହୁଛନ୍ତି। କେତେବେଳେ ଗୁପ୍ଚୁପାଲାଙ୍କୁ ତାଙ୍କ ଓକାର ଦେଖାଉଛନ୍ତି। ଏମିତିକି ତାଙ୍କ ଭଉଣୀ ସୁନା ସହିତ ତାଙ୍କର ପଡ଼ୁନାହିଁ। ଆଉ ଏହାକୁ ନେଇ ଆମେ ସେତେବେଳେ ଖବର କଲୁ ଯେତେବେଳେ ରୂପା ପିଣ୍ଟୁ ପବ୍ଲିକ ଫିଗର ପାଲଟି ଯାଇଛନ୍ତି। ଯେତେବେଳେ ରୂପା ପିଣ୍ଟୁଙ୍କୁ ଶହ ଶହ ଲୋକ ପସନ୍ଦ କରୁଛନ୍ତି, ଯେତେବେଳେ ରୂପା ପିଣ୍ଟୁଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ ହେଲା ପରେ ମାତ୍ର ଘଣ୍ଟାକରେ 10 ଲକ୍ଷରୁ ଅଧିକ ଲୋକ ଦେଖୁଛନ୍ତି, ଠିକ୍ ସେତିକି ବେଳେ ରୂପା ପିଣ୍ଟୁ ସେଲିବ୍ରିଟି। ଆଉ ଜଣେ ସେଲିବ୍ରିଟି କ୍ୟାମେରା ଆଗରେ ଆସି ତାଙ୍କ ବନ୍ଧୁ ହାପି, ଭଉଣୀ ସୁନାକୁ ଯାହା ସବୁ କହିଲେ ତାକୁ ସହଜରେ ଗ୍ରହଣ କରିପାରିଲେନି ପ୍ରଶଂସକମାନେ। ଖାଲି ଦର୍ଶକ କମେଣ୍ଟ କରିନଥିଲେ ଦର୍ଶକ ବନ୍ଧୁ, ହାପି ଆଉ ସୁନା ବି କାଉଣ୍ଟର ଆଟାକ୍ କରିଥିଲେ, ଯାହାକୁ ବର୍ତ୍ତମାନ ଡିଲିଟ୍ କରି ଦିଆଯାଇଛି। ଆଉ ଯାହାକୁ ନେଇ ଆମେ କାଲି ଖବର କରିଥିଲୁ ଦର୍ଶକ ବନ୍ଧୁ, ଆମେ ଆଜି ପୁରା ଆପଣଙ୍କୁ ସଫା ସଫା କହି ରଖିବା ପାଇଁ ଚାହିଁବୁ। ବିବାଦ ରୂପା ପିଣ୍ଟୁ, ହାପି ଆଉ ତାଙ୍କ ଭଉଣୀ ସୁନାକୁ ନେଇ ହେଉଛି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମସ୍ତଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଅଛି। ଯାହାକୁ ନେଇ ବିବାଦ, ଯାହା ପାଇଁ ବିବାଦ, ହାପିଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଅଲୱେଜ୍ ହାପି ଲାଇଫ, ଯାହା ଏହି ସଜ ସଜ ଖୋଲା ହୋଇଛି। ପିଣ୍ଟୁଙ୍କ ତଳ ଭଉଣୀ ସୁନା, ଯାହାର ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଅରୁଣ ସୁନା ଏକ୍ସପ୍ରେସ, ଯାହାର ସବସ୍କ୍ରାଇବ୍ ଅଛି 127,000। ପିଣ୍ଟୁଙ୍କ ବଡ଼ ଭଉଣୀଙ୍କର ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହା ସବୁଠୁ ବଡ଼ କଥା, ଯାହାର ନାଁ ହେଉଛି ଧନ ଏକ୍ସପ୍ରେସ, ଯାହାର ସବସ୍କ୍ରାଇବର ଅଛନ୍ତି 75,000 ସବସ୍କ୍ରାଇବର। ଆଉ ସବୁଠୁ ବଡ଼ କଥା, ବରଷେ ହେବ ଧନ ଏକ୍ସପ୍ରେସରେ ଭିଡ଼ିଓ ପଡ଼ୁନି। ଆର ବର୍ଷ ହୋଲିରେ ଶେଷ ଭିଡ଼ିଓ ପକାଇଥିଲେ ପିଣ୍ଟୁଙ୍କ ବଡ଼ ଭଉଣୀ, ଆଉ ଏବେ ପିଣ୍ଟୁଙ୍କ ସାନ ଭଉଣୀ କାନ୍ଦି କାନ୍ଦି କହୁଛନ୍ତି, ଯେଉଁ ଭିଡ଼ିଓ ଏବେ ତାଙ୍କ ସୋସିଆଲ ସାଇଟ୍ରୁ ଡିଲିଟ୍ ସରିଲାଣି। ଆଉ ଏବେ ଯେ ପିଣ୍ଟୁଙ୍କ ପାଖରେ କାମ କରୁଥିଲା ହାପି, ସେ ମଧ୍ୟ ପିଣ୍ଟୁଙ୍କୁ କଡ଼ା ଜବାବ ଦେଇଥିଲା, ଯାହାକୁ ହାପି ଏବେ ତା ସୋସିଆଲ ସାଇଟ୍ରୁ ଡିଲିଟ୍ କରିସାରିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି ହାପି ଆଉ ସୁନାକୁ ନେଇ ଯେଉଁ ଭିଡ଼ିଓ ପିଣ୍ଟୁ କରିଥିଲେ ତାକୁ ମଧ୍ୟ ପିଣ୍ଟୁ ଡିଲିଟ୍ କରିସାରିଲେଣି। ଏସବୁ ଭିତରେ ଲୋକେ କହୁଛନ୍ତି ପିଣ୍ଟୁ ଚାହୁଁନାହାନ୍ତି ହାପି, ସୁନା ଆଉ ତାଙ୍କ ଭଉଣୀ ଏକ ଏକ ୟୁଟ୍ୟୁବ୍ ଚ୍ୟାନେଲ କରନ୍ତୁ, ପଇସା କମାନ୍ତୁ। କିନ୍ତୁ ଏସବୁ ପରେ କିନ୍ତୁ ଯେତେବେଳେ ସମସ୍ତେ ମିଶି ବଡ଼ ଭଉଣୀ ଭିଡ଼ିଓ ପୋଷ୍ଟ କରୁନାହାନ୍ତି, ସାନ ଭଉଣୀ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି, ହାପି ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି, ସମସ୍ତଙ୍କୁ ଲାଗୁଛି କି ସମସ୍ତଙ୍କ ଭିତରେ ଗୋଟେ ଉପଯୁକ୍ତ ବୁଝାମଣା ସରିଛି। ଆଉ ଦେଖନ୍ତୁ ଆଜିର କମେଣ୍ଟକୁ, ଆଉ ଆଜି କମେଣ୍ଟ ଆସୁଛି ସବୁ ରାଗରୁଷା ଭୁଲି ଯାଅ, ରୂପା ପିଣ୍ଟୁ ହାପି ସୁନା ଏକାଠି ହୁଅ, ରଙ୍ଗର ପର୍ବ ହୋଲିରେ ଅତୀତକୁ ଭୁଲି ବର୍ତ୍ତମାନରେ ବଞ୍ଚ, ସମ୍ପର୍କକୁ ଆଗକୁ ବଢ଼ାଅ, ସମସ୍ତେ ଭଲରେ ରୁହ। ରୂପା ପିଣ୍ଟୁ ୟୁଟ୍ୟୁବ୍ରେ ବ୍ଲଗ୍ କରି ଭଲରେ ରୁହନ୍ତୁ, ସୁନା ବି ତା ଜାଗାରେ ଭଲରେ ରହୁ, ହାପି ବି ତା ଜାଗାରେ ଭଲ ରହୁ, କେହି କାହା ଉପରେ ପ୍ରତିବନ୍ଧକ ରଖ ନାହିଁ। ସେଥିପାଇଁ ତ ଆମେ ନୁହେଁ, ଲୋକମାନେ ଚାହୁଁଛନ୍ତି, ଯେଉଁ ଲୋକମାନେ ତୁମକୁ ଏକ ନମ୍ବର କରିଛନ୍ତି ସେହି ଲୋକମାନେ ଚାହୁଁଛନ୍ତି, ସେହି ଦର୍ଶକମାନେ ଚାହୁଁଛନ୍ତି କି ରଙ୍ଗର ପର୍ବର ହୋଲିରେ ଆପଣ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନରେ ବଞ୍ଚନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଯଦି ଆମେ କିଛି ପଇସା ରୋଜଗାର କରୁଛେ ତେବେ ଦୁଃଖୀ ଦରିଦ୍ରକୁ ବାଣ୍ଟନ୍ତୁ। ରିପୋର୍ଟ, ଓଡ଼ିଶା ଭାସ୍କର।